नमो भगवते वासुदेवाय। षष्ठ स्कंध चतुर्दश अध्याय। वृत्रर पूर्व जन्म कथा ए चारि अध्यायर व्यवस्था। चित्रकेतुर उपाख्यान चतुर्दशरे निरूपण। राजा परीक्षित उवाच भोमुनि असंभव कथा वृत्रसुरर व्यवस्था। रजतामस भावतार पापी अटई वृत्रासुर। अखिल हेतु भगवाने ताहार मति बाकेशने। सत्व प्रधान देवगण निर्मल मना मुनिजन। मुकुंद पाद पंकजरे एहांक मन नहे स्थिरे। धूଳି संख्यारे जंतु होई मनुष्य केते बाछई। एहांक मध्य केहि जन श्रेय करई आचरण। एहांक मध्य केहि नरे मोक्ष बांछन्ति ए संसारे। ताहांक मध्य केहि जन कष्टे लभन्ति भगवान। दुर्लभ मुनि मानकर विष्णु भक्त जेउ नर। कोटि के गोटिए से थाई शुणी मा सावधान होई। स्वभावे वृत्र अति पाप लोकंकु दिए अति ताप। केमन्ते महाघोर रणे तामती हेला नारायणे। एणे संशय मन मोर फेड़ी कहिबा मुनिवर। जे वृत्र घोर संग्राम रे बळे तोषिला वज्रधरे। सुत उवाच संतोष राजा प्रश्न शुणी आनंदे से बादरायणी। हरस होई मुनिवर वचन कहन्ति मधुर। श्री शुक उवाच शुण राजन एक मने जे इतिहास पुरातने। वेद व्यासंक मुखु मुहि नारद तहु शुणी छई। पूर्वे सुरसेन देशर थिला जे एक नृपवर। चित्रकेतु नाम ताहार कामधेनु पृथ्वी जाहार। 10 नियुक्त पत्नी तार रूपे की देवा पटांतर। जेतेक थिले तार नारी पुत्र जे नहिला काहारी। रूपे सुंदर मनोहर विद्या संपद मति धीर। ए सर्व गुण जे ताहार सुत न लभि चिंता भर। अमात्य संपद सहिते पटम हिसी तार जेते। काम दुघार प्राय मही सुख नहिले तार केही। शुण राजन एक दिने से चित्र केतुर भुवने। अंगिरा ऋषि ब्रह्मसुत
ମିଳିଲେ ରାଜାର ଗ୍ରତ ସ୍ୱଇଚ୍ଛା ଲୋକରେ ବିହାର ମିଳିଲେ ଚିତ୍ରକେତୁପୁର ତାହାଙ୍କୁ ଦେଖି ସେ ରାଜନ ତକ୍ଷଣେ ଛାଡ଼ିଲେ ଆସନ ଉତ୍ତମ ଆସନେ ବସାଇ ପୂଜିଲେ ପାଦ୍ୟ ଅର୍ଘ୍ୟ ଦେଇ ସୁଖେ ଆସନେ ବସି ଋଷି ଚିତ୍ରକେତୁକୁ ପରଶଂସି ଭକତି ଦେଖିଣ ରାଜାର ଆନନ୍ଦ ହୋଇ ଋଷି ବର ରାଜାଙ୍କୁ କରି ଆରାଧନ କହନ୍ତି ମଧୁର ବଚନ। ଅଙ୍ଗିରା ଉବାଚ ହେ ରାଜା ଚିତ୍ରକେତୁ ଶୁଣ ତୁମ୍ଭର ପରମ କଲ୍ୟାଣ ତୁମ୍ଭର ପାତ୍ର ମନ୍ତ୍ରୀ ଯେତେ କୁଶଳ ଟିକିଏ ସମସ୍ତେ ଦାରାତ ନୟ ଭୃତ୍ୟ ଯେତେ ସୁହୃଦ ପରଜା ସହିତେ ଯାହାର ଆତ୍ମା ଆତ୍ମବଶ ତାହାର ବଶ ଏ ଅଶେଷ ଯାହାର ଆତ୍ମା ବଶ ହୋଇ ସର୍ବତ୍ର ପୂଜ୍ୟ ସେ ଅଟଇ ଆତ୍ମସମ୍ପଦ ତୋର ଯେତେ ଅମାତ୍ୟ ପୁରବାସୀ ଯେତେ ତୁମ୍ଭର ପ୍ରିୟ ନୁହେଁ କେହି ଏମନ୍ତ ପ୍ରାୟ ମୁଁ ମଣଇ ଚିନ୍ତାମଳିନ ମୁଖ ତୋର ଅଲବ୍ଧ କାମେ ନୃପବର ଶୁଣ ପରୀକ୍ଷ ନୃପମଣି ସେ ରାଜା ମୁନି ବାକ୍ୟ ଶୁଣି ହୃଦୟରେ ପୁତ୍ର କାମୀ ହୋଇ ବୀର ସେ ମୁନିଙ୍କି କହଇ ଚିତ୍ରକେତୁ ବାଚ ଭୋମୁନି ତୁମ୍ଭ ଗୋଚରେ କିୟ ବା ଅଛି ଏ ସଂସାରେ ପ୍ରାଣୀର ଅନ୍ତର ବାହାରେ ଦେଖ ତପସ୍ୟା ପ୍ରଭାବରେ ତଥାପି ଆଜ୍ଞା ପରମାଣେ କହିବି ଶୁଣ ସାବଧାନେ ମନରେ ଯେବା ଚିନ୍ତା ମୋର ପ୍ରଶ୍ନ ଯେ କଲ ମୁନିବର ଦେବଗଣଙ୍କୁ ଯେ ଦୁର୍ଲଭ ସାମ୍ରାଜ୍ୟ ସମ୍ପଦ ବିଭବ ପୁତ୍ର ବିହୀନେ ମୋର ଦେହି କେବେ ହେଁ ସୁଖ ନ ଲଭଇ କ୍ଷୁଧା ତୃଷାରେ ଯେହ୍ନେ ଜନ ନ ଲୋଡ଼େ ବିନୁ ଅନ୍ନପାନ ଭୋମହା ଭାଗ ମୁନିବର କେମନ୍ତେ ତରିବି ସଂସାର ପିତୃଋଣରୁ ମୋତେ ପାର କରିବା ହେଉ ମୁନିବର ପୁତ୍ର ଯେ ମନ୍ତେ ମୋର ହୋଇ ସଂସାର ଦୁଃଖରୁ ତାରଇ। ଶ୍ରୀ ଶୁକ ଉବାଚ ରାଜାର ଶୁଣି ଏ ବଚନ କୃପାଳୁ ବ୍ରହ୍ମାଙ୍କ ନନ୍ଦନ ଯଜ୍ଞ କରିଣ ମୁନିବର ଆରାଧି ଅଖିଳ ଈଶ୍ୱର ରାଜାର ଜ୍ୟେଷ୍ଠ ଯେହୁ ନାରୀ କୃତଦ୍ୟୁତି ନାମ ତାହାରି ଚରୁ ତାହାକୁ ନେଇ ଦେଲେ ରାଜାକୁ ଏମନ୍ତ କହିଲେ ଭୋଚିତ୍ର କେତୁ ନୃପବର ହୋଇବ ଏକତ କୁମର ହରସ ଶୋକ ଦେବ ତୋରେ କହିଣ ଗଲେ ମୁନିବରେ ଚିତ୍ରକେତୁରେ ତହୁଁ ସେହି କୃତଦ୍ୟୁତି ଯେ ମହାଦେଇ ଚରୁର ଭୋଜନ ମାତ୍ରକେ ଗର୍ଭ ଧଇଲେ ସେହୁ ସୁଖେ ଅଗ୍ନିରୁ କୃତିକା ଯେ ମନ୍ତ ଗର୍ଭ ଧଇଲା ସେହି ମତ ତାହାର ଗର୍ଭ ପ୍ରତିଦିନେ ଶୁକ୍ଳ ପକ୍ଷର ଚନ୍ଦ୍ର ଯେହ୍ନେ ଚିତ୍ରକେତୁ ତେଜେ ରାଜନ ଗର୍ଭ ବଢ଼ିଲା ଦିନୁ ଦିନ ଏ ଅନନ୍ତରେ ସଂବର୍ଷରେ ଜନ୍ମିଲା ତାହାର କୁମରେ
ସୁରସେନରେ ଯେତେ ଲୋକ ହରସ ଲଭିଲେ ଅନେକ। ପରମାନନ୍ଦେ ସେ ରାଜନ ତକ୍ଷଣେ କଲା ସ୍ନାନ। ଶୁଚି ହୋଇଣ ନୃପବର ଭୂଷିତ ହୋଇ ଅଳଙ୍କାର। ବ୍ରାହ୍ମଣ ଆଣି ବେଦ ଧର୍ମ କଲା ସେ ପୁତ୍ର ଜାତ କର୍ମ। ବ୍ରାହ୍ମଣେ ସୁବର୍ଣ୍ଣ ରଜତ ଦେଲା ସେ ଧେନୁ ଶତ ଶତ। ପୃଥିବୀ ଗଜ ହୟମାନ ଦେଲା ସେ ବିବିଧ ବସନ। ଯେ ଲୋକେ ଯାହା ବାଞ୍ଛା କଲେ ମନ ସନ୍ତୋଷେ ବହି ନେଲେ। ପ୍ରଜା ସନ୍ତୋଷେ ମଘବାନ ବରଷା କରଇ ଯେ ସନ। ପୁତ୍ର ଆୟୁଷ ଯଶ ଧର୍ମ ବିବୃଦ୍ଧି ଅର୍ଥେ ଦେଲା ଦାନ। କଷ୍ଟରେ ଲଭିଲା ଯେ ସୁତ ତାଠାରେ ସ୍ନେହ ବା ବହୁତ। ତାଠାରେ ସ୍ନେହତା ବହୁତ। ଦରିଦ୍ର ଯେନେ ଧନ ପାଇ ତେସନେ ହରସ ସେ ହୋଇ। ମାତା ଯେ ଅତି ସ୍ନେହ ଭରେ ମୋହ ହୋଇଲା ପୁତ୍ର ଠାରେ। କୃତ ଦ୍ୟୁତି ସପତ୍ନୀ ମାନେ ଦୁଃଖିତ ସନ୍ତତି କାରଣେ। ଚିତ୍ରକେତୁର ସ୍ନେହ ହୋଇ ପୁତ୍ରବତୀ ଭାରି ଜାତହିଁ। ଅନ୍ୟ ଯେ ପତ୍ନୀ ମାନେ ଥାନ୍ତି ସେ ଭାବେ ନାହିଁ ସ୍ନେହମତି। ଅପୁତ୍ର ଦୁଃଖ ତାହାଙ୍କର ରାଜାର ଏଣେ ଅନାଦର। ସେମାନେ ମନେ ଦୁଃଖ କରି ଆତ୍ମାର ନିନ୍ଦା କୁଆଚରି। ପାପିଷ୍ଠି ଏହୁ କୃତ ଦ୍ୟୁତି ଧିକ ଏହାର ଏ ସନ୍ତତି। ଗୃହ ସମ୍ପଦ ଯେ ସ୍ୱାମୀର ଧିକ ଏ ହେଉ ଦୁରାଚାର। ଏ ସପତଣୀର ଚରଣେ ଦାସୀ ହୋଇଲୁ ଆମ୍ଭେମାନେ। ଦାସୀର କିୟ ବା ସନ୍ତାପ ଯେ ସେବେ ସ୍ୱାମୀର ସମୀପ। ମାନ ନ ଲଭୁ ଆମ୍ଭେ କ୍ଷଣେ ଦାସୀର ଦାସୀ ହୋଇ ଯେନେ। ସପତ୍ନୀ ପୁତ୍ର ବିଭୂତିରେ ଅନ୍ଧ ହୋଇଲେ କ୍ରୋଧ ଭରେ। ସକଳେ ଏକ ଚିତ୍ତ ହେଲେ ରାଜାର ହିଂସା ବିଚାରିଲେ। ଦାରୁଣ ଚିତ୍ତ ସ୍ତ୍ରୀ ଜନ କ୍ରୋଧେ ହୋଇଲେ ହତ ଜ୍ଞାନ। ସ୍ୱାମୀକୁ ଅତି କ୍ରୋଧ କଲେ ଗରଳକୁ ମରକୁ ଦେଲେ। ଏହା ନ ଜାଣେ କୃତ ଦ୍ୟୁତି ସପତ୍ନୀ ମାନଙ୍କର ଗତି। ପୁତ୍ର ଶୁଆଇ ଥିଲା ଘରେ ଗଲା ସେ ଗୃହ ଅଭ୍ୟନ୍ତରେ। ଅନେକ ବେଳ ତହୁଁ ଗଲା ପୁତ୍ର ଆଣିବ ମନେ କଲା। ଧାଇକି ବୋଲଇ ଉତ୍ତର ଭୋ ସଖୀ ପୁତ୍ର ଆଣ ମୋର। ତାହାର ଆଜ୍ଞା ପାଇ ଧାଇ ବାଳକ ନିକଟେ ମିଳଇ ଦେଖିଲା ଶୋଇ ଅଛି ପୁତ୍ର ଲେଉଟି ପଡ଼ିଛି ତା ନେତ୍ର। ପ୍ରାଣ ଇନ୍ଦ୍ରିୟ ନାହିଁ ତାର ଦେଖି ସେ ପଡ଼ିଲା ଭୂମିର।
ହତ ହୋଇଲି ବୋଲି ଧାଇ ପଡ଼ିଲା ଅଚେତନ ହୋଇ। ବେନି ଜରରେ ହୃଦ ତାଡ଼ି ବେନି କରରେ ହୃଦ ତାଡ଼ି ଆରତେ ପାଡ଼ିଲା ଯେ ରଡ଼ି। ତା ଶୁଣି ପାଟ ମହାଦେଇ ଧାଇଁଲା ଅସମ୍ଭାଳ ହୋଇ। ପୁତ୍ରର ନିକଟେ ମିଳିଲା ମୃତ ପୁତ୍ରକୁ ସେ ଦେଖିଲା। ମହାପ୍ରବଳ ଶୋକ ଭରେ ଭୂମିରେ ପଡ଼ିଲା ନିର୍ଭରେ। ତକ୍ଷଣେ ମୋହ ସେ ପାଇଲା କେଶବସନ ଖସିଗଲା। ରାଜାର ଅନ୍ତଃପୁରଜନ ସ୍ତ୍ରୀ ପୁରୁଷ ହେ ରାଜନ। ରୋଦନ ଶୁଣି ନଇଲେ ସମସ୍ତେ ଶୋକରେ ମଜିଲେ। କହିବା ଶୁଣ ନୃପବର ଯେତେକ ସପତ୍ନୀ ତାହାର। ବାହାରେ ଶୋକ ଆଚରିଲେ କପଟେ ରୋଦନ ସେ କଲେ। ପୁତ୍ର ମରଣ ରାଜା ଶୁଣି ମୃତ୍ୟୁର କାରଣ ନ ଜାଣି। ମୋହରେ ନଦୀ ସଇ ପଥ ପାଦ ପାଦକେ ଜ୍ଞାନ ହତ। ସ୍ନେହ ବନ୍ଧନୁ ଶୋକ ବଢ଼ି ମୂର୍ଚ୍ଛିତ ହୋଇ ପାଡ଼େ ରଡ଼ି। ଅମାତ୍ୟ ଆଦି ଯେତେ ଜନ ଦେଖୁଅଛନ୍ତି ସେ ରାଜନ। ମୃତ ବାଳକ ପାଦ ତଳେ ପଡ଼ିଲା ଯାଇ ମତି ଭୋଳେ। ଫିଟିତା ପଡ଼ି ଅଛି କେଶ ବିଶ୍ରସ୍ତ ପରିଧାନ ବାସ। ଦୀର୍ଘ ନିଶ୍ୱାସ ସେ ଛାଡ଼ଇ ନୟନୁ ଅଶ୍ରୁ ଜଳ ବହି। ନିରୋଧ କଣ୍ଠ ଦ୍ୱାର ହୋଇ ବଚନ ନ ପାରଇ କହି। ପତିକୁ ଦେଖି ଶୋକ ଭର ମରଣ ଦେଖି କୁମରର। କୃତଦ୍ୟୁତି ଯେ ମହାଦେଇ ବିଚିତ୍ର ବିଳାପ କରଇ। ସ୍ତନ ଯୁଗଳ ଯେ ତାହାର ମଣ୍ଡିତ କୁଙ୍କୁମ ପଙ୍କର। ଅଞ୍ଜନ ସହିତେ ଲୋତକ ଧୌତ କଲା ତାର ବକ୍ଷ। କେଶ ହୋଇଲା ଅସମ୍ଭାଳ ଖସି ପଡ଼ିଲା ପୁଷ୍ପମାଳ। କୁରରି ପ୍ରାୟ ଶୋକ ଭରେ ରୋଦନ କରେ ଉଚ୍ଚ ସ୍ୱରେ। ହେ ବିଧି ଅତି ତୁ ଦାରୁଣ ବାଳକ ପ୍ରାୟ ଆଚରଣ। ସକଳ କରି ନିରିମାଣ ଆପଣେ କରୁ ତୁ ଭଞ୍ଜନ। ସାନ ମରଇ ବଡ଼ ଥାଇ ଏହାର ନିଦାନ ନ ପାଇ। ଯେବେ ସଂସାରେ ପ୍ରାଣୀଙ୍କର ଅକ୍ରମ ଜନ୍ମ ମରଣର। ସ୍ନେହ ପାଶକୁ ବଢ଼ାଇଣ କିମ୍ପାଇ କରୁ ରଣ ଭଣ। ଏମନ୍ତେ ସୃଷ୍ଟି ତୋ ଭିଆଣ ଅଜ୍ଞାନୀ ପରାଣୀ ଯେ ସନ। ହେତା ତନୟ ମୋହର ଦେଖୁ କି ନାହୁଁ ତୋ ପିୟର। ଶୋକ ସାଗରେ ମୋତେ ଥୋଇ ଛାଡ଼ିଣ ନ ଯା ବାବୁ ତୁହି। ମୁଁ ଯେ ପାପିଷ୍ଟି ଦୁଃଖୀ ହୋଇ ମୋତେ ଛାଡ଼ିଣ ନ ଯା ତୁହି। ତୋହରେ କରି ବାବୁ ମୁହିଁ ଦୁସ୍ତର ତମରୁତରଇ। ଦାରୁଣ ଯମ ବଶ ହୋଇ ଦୂରକୁ ନ ଯା ଛାଡ଼ି ତୁହି। ଉଠ ହେ ନୃପତି ନନ୍ଦନ ଆନନ୍ଦେ କର ସ୍ତନ୍ୟପାନ। ସମବୟସୀ ଯେ କୁମରେ ଡାକୁଅଛନ୍ତି ବାବୁ ତୋରେ। ବାଳକ ସଙ୍ଗତେ ବିହର ବହୁ ନିଦ୍ରାକୁ ଦୂର କର। ମୋହର ଶୋକ ଦୂର କର ରୋଦନ୍ତି ତୋହର ପିୟର। ହରସ ଆନନ ପଙ୍କଜ ତୋହର ନ ଦେଖି ତନୁଜ।
ଦାରୁଣ ଜମକି ତୋରେ ଘେନାଇ ଗଲା ନିଜ ପୁରେ। ଏଣୁ ତ କୋମଳ ବଚନ ଶୁଣଇ ନାହିଁ ରେ ନନ୍ଦନ। ଶ୍ରୀ ଶୁକ ଉବାଚ ମୃତ ପୁତ୍ରର ଠାରେ ତାର ବିଳାପ ଶୁଣି ନୃପବର। ଚିତ୍ରକେତୁ ମଗ୍ନ ଶୋକରେ ରୋଦନ କଲା ଉଚ୍ଚ ସ୍ୱରେ। ବିଳାପ ପତ୍ନୀର ସହିତେ ନୃପର ଦେଖିଣ ସମସ୍ତେ। ଯେତେ ଅମାତ୍ୟ ଆଦି ତାର ରୋଦନ କଲେ ଉଚ୍ଚ ସ୍ୱର। ସ୍ତ୍ରୀ ପୁରୁଷ ଯେତେ ଜନ ସକଳେ ହେଲେ ଅଚେତନ। ଏମନ୍ତେ ଶୁଣ ନୃପବର ସକଳେ ଅତି ଦୁଃଖତର। ରାଜନ ଦୁଃଖ ଦେଖି ମୁନି ଅଙ୍ଗିରା ନାରଦଙ୍କୁ ଘେନି। ଶୀଘ୍ରେଣ ଦୁହେଁ ଚଳିଗଲେ ରାଜାର ପୁରେ ସେ ମିଳିଲେ। ବୋଲଇ ବିପ୍ର ଜଗନ୍ନାଥ ଚିତ୍ରକେତୁ ଶୋକ ଚରିତ। इति श्रीमद्भागवते महापुराणे पारमहंस्यां संहितायां षष्ठ स्कन्धे चित्रकेतु विलापो नाम 4th अध्याय।